ଟାଣି ହେଇ ଆସିଥିବା ଏ ମହାନ କଳାକାର ହେଉଛନ୍ତି ସ୍ୱପ୍ନାରାଣୀ ପାତ୍ର ମହୋଦୟ। ଆଜି ତାଙ୍କ କଣ୍ଠରୁ ପ୍ରଥମେ ଶୁଣିବା ରାଗ ବାଗେଶ୍ରୀ, ବଡ଼ା ଖେୟାଲ, ଛୋଟା ଖେୟାଲ ଆଉ ତରାନା। ତାଙ୍କୁ ପାଦଲାରେ ସଙ୍ଗତ କରୁଛନ୍ତି ଗୁରୁ ସୁକାନ୍ତ କୁମାର ପ୍ରଧାନ ମହୋଦୟ ଏବଂ ହାରମୋନିୟମରେ ଆମର ପ୍ରିୟ ସାର। ମୁଁ ତାଙ୍କ ନାଁ କହି ଆପଣମାନଙ୍କ ପାଖରେ ଛୋଟ ହେବାକୁ ଚାହୁଁନାହିଁ। ଆସନ୍ତୁ ତାହେଲେ ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବା। ଧନ୍ୟବାଦ।